ନବୀନ ବାବୁ ତ ବଢ଼ିଆ ଚାଲୁଛନ୍ତି, ତାଙ୍କ ତ ମୁଁ ତାଙ୍କ କାଳ ମୁଁ ତାଙ୍କୁ ପଚାରିଥିଲି ବାସ୍ତବ କ୍ଷେତ୍ରରେ, ମୁଁ ତାଙ୍କ ପ୍ରତି ମୋର ବହୁତ ସମ୍ମାନ ରହିଛି। ସେ ତ ଭଲକିରି ଚାଲିଲେ, ଭଲକିରି ଗଲେ ତାଙ୍କ ହାତ ଥରୁନି କିଛି ନାହିଁ। ଆଜ୍ଞା, ଆରେ ମୁଁ ଭାବିଲି ବାସ୍ତବ କଥା ମୁଁ ଆଜି ପ୍ରେସ୍ ବାଲା ଖୋଲା ଖୋଲି ଖୋଲା ମଇଦାନରେ କହୁଛି ଯେ ମୁଁ ତାଙ୍କ ପଛରେ ଛିଡ଼ା ହେଇଥିଲି। ବସ୍ ବୟସ୍କ ଲୋକ କାଳେ ପଡ଼ିପୁଡ଼ା ଯିବେ କି କ'ଣ ହବ ବୋଲିକି ମୁଁ ତା ପଛରେ ଛିଡ଼ା ହେଇଥିଲି, କିନ୍ତୁ ସେ ଠିକ୍ ଠିକ୍ ଠକ୍ ଠକ୍ ପାଉଚ ଉଠିଲେ, କଂଗ୍ରାଚୁଲେସନ୍ ଜଣାଇଲେ, ଭଲ କଥାବାର୍ତ୍ତା କଲେ ମୋ ସହିତ ବି ତଳେ। ମୋତେ ପଚାରିଲେ ଆପଣ ଖୁସି ତ, ମୁଁ କହିଲି ବଢ଼ିଆ ଖୁସି, ବ୍ୟୁଟିଫୁଲ୍ ଖୁସି, କଥା ହେଲୁ। ତାପରେ ସେ ଚାଲିଲେ, ତାଙ୍କ ପଛରେ ମୁଁ ଚାଲିଲି। ମୁଁ ଭାବିଲି କାଳେ ପଡ଼ିପୁଡ଼ା ଯିବି କ'ଣ ଭାବୁଥିଲି, କିନ୍ତୁ ନାହିଁ, ପୁରା ଷ୍ଟ୍ରେଟ୍ ଚାଲିଲେ, ଥରାଥରି କିଛି ନାହିଁ, ହାତ ଥରାଥରି କିଛି ନାହିଁ, ବହୁତ ସୁନ୍ଦର ଭାବେ ଚାଲିଲେ। ଏ ଯେ ଆଗେ ହାତ ଥରୁଥିଲା, ମୁଣ୍ଡ ଥରୁଥିଲା, ଇଏ ଥରୁଥିଲା, ଜଣେ ବୁମ୍ ଧରିବାକୁ ପଡ଼ୁଥିଲା, କାହିଁ ଦେଖିଲି ତ କିଛି ନାହିଁ, ଏକଦମ ଫିଟ୍, ହଁ ଫିଟ୍ ଆଉ ବ୍ୟୁଟିଫୁଲ୍। ହଁ ବୋଧେ ମୁଁ ଭାବୁଛି ଜାଣିଶୁଣିକିରି କରୁଥିଲେ ବୋଲି ବାପା ଭାବୁଛି। ମୁଁ ଡ୍ରାମା, ଓଡ଼ିଆରେ ଡ୍ରାମା କରୁନୁ କି, ଲେଖା ଛିଣ୍ଡି ଗଲା ଆଉ ପାଇଟି ସରିଲା, ପାଇଟି ସରିଲା, ସେ ପାଇଟି ଛିଣ୍ଡି ଗଲା। ସେ କଥା ମୁଁ ଜାଣିନି, ଆପଣ ଖୁସି ତ, ମୁଁ ଖୁସି ଆଜ୍ଞା, ବହୁତ ଖୁସି, ବ୍ୟୁଟିଫୁଲ୍, ଭେରି ଗୁଡ୍। କଂଗ୍ରେସ କାହା ସହିତ ହାତ ମିଶାଇବାର ପ୍ରଶ୍ନ ଉଠୁନି, ନା ବିଜେଡି ସହିତ ହାତ ମିଶାଇବ, ନା ବିଜେପି ସହିତ ହାତ, ନିଜସ୍ୱ କାର୍ଯ୍ୟ ସେ କରିବ, ତାର ଯେଉଁ କର୍ତ୍ତବ୍ୟ ଜନସାଧାରଣଙ୍କ ପାଇଁ କଂଗ୍ରେସ ଦଳ ଯାହା କର୍ତ୍ତବ୍ୟ, ସେ କର୍ତ୍ତବ୍ୟ ସେ କରିବ, କାହା ସହିତ କମ୍ପ୍ରମାଇଜ୍ ନାହିଁ। ଆପଣ ଜାଣିଥିବେ ଭାଲୁ ଆଇନପତି ଜୀବନରେ କାହା ସହିତ କମ୍ପ୍ରମାଇଜ୍ କରିନି, ମୋ ଜୀବନ ସାରା ନୋ କମ୍ପ୍ରମାଇଜ୍ରେ ମୁଁ ଚାଲିକରି ଅଛି, ଆସନ୍ତା ଦିନରେ ମଧ୍ୟ ସେୟା ଚାଲିବ। ମୁଁ ସିନିୟର ଅଛି, ମୋର ହେବାର ଅଧିକାର ଅଛି, ଅଧିକାର ଅଛି, ମୁଁ ପାଞ୍ଚ ଥର ବିଧାୟକ, ଦଳ ନିଷ୍ପତ୍ତି ନେବ କାହାକୁ ଦେବ କ'ଣ ନାହିଁ ସେଟା ଅଲଗା। ହଁ ଯିଏ ହେବା ଇଚ୍ଛା ହୁଅନ୍ତୁ, କିଏ କାହା ମନା ଅଛି, ଫିଲ୍ଡ ପଡ଼ିଛି, ବାଲ୍ ପଡ଼ିଛି, ଯିଏ ଗୋଲ ମାରିଲା ଡୋ, ଯିଏ ନ ମାରିଲା ଡୋ। ମୁଁ କ'ଣ କହିବି, ସେଟା ସିକ୍ରେଟ, ଜଣ ଜଣ ଡାକି ପଚାରିବା ପାଇଁ ଅନୁରୋଧ କରିବୁ, ସେଟା ସିକ୍ରେଟ। ସାଙ୍ଗଠନ ପରିବର୍ତ୍ତନ କ'ଣ ହବ କ'ଣ ନାହିଁ ମୋ ହାତରେ ନାହିଁ, ନାଇଁ ନାଇଁ ଦରକାର ନ ଦରକାର ସେଇଟା ତ ଏଆଇସିସି ବାଲା ବୁଝିବ, ମୋତେ ତା ଭିତରେ ପୁରଉନି। କ'ଣ ପାଇଁ, ଆମର ତ ଯିଏ ହେଲେ ତ ନେତା ଅଛନ୍ତି, ଏବେ ଶରଦ ପଣ୍ଡା ନେତା ଅଛନ୍ତି, ସେ ତ ପରମାନେଣ୍ଟ ପୋଷ୍ଟ ନୁହଁ, ପରମାନେଣ୍ଟ ପୋଷ୍ଟ ନୁହଁ କି ଶରଦ ପଣ୍ଡା କ'ଣଟା ଖରାପ କଲେ କି, 9-14 ଆଣିଛନ୍ତି, ବଢ଼ିଆ କରିଛନ୍ତି, କିଛି ଅସୁବିଧା ନାହିଁ। ରାଜ୍ୟ ସରକାର 800 ଟଙ୍କା ବଢ଼େଇବେ, ନ ତାଙ୍କ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ ପ୍ରତିଶ୍ରୁତି ଯେ ପ୍ରତିଶ୍ରୁତି ପାଳନ କରିବେ, ନହେଲେ ହଟହଟା ହେବେ, ସେ ପ୍ରତିଶ୍ରୁତି ପାଳନ କରିବେ, ନହେଲେ ରାଜରାସ୍ତାରେ କଂଗ୍ରେସ ଦଳ ତାଙ୍କୁ ହଟହଟା କରିବ। ହଁ ନିଶ୍ଚିତ ଭାବରେ ଧାନ ରେଟ୍ ବଢ଼ିବ, କୃଷକଙ୍କର ବିକାଶ ହେବ, ଡାଲି ରେଟ୍, ହଁ ଯେଉଁ ପ୍ରଧାନମନ୍ତ୍ରୀ କି ଜାତି ଧର୍ମ ଦଳବତ୍ତ ନିର୍ବିଶେଷ ସମୟ ବ୍ୟାଗରୁ ଦେଇନାହାନ୍ତି, ଦେଲେ କି ଆମେ ରେଜୁଲେସନ୍ କରିଥିଲୁ 930 ଟଙ୍କା, 1930 ରେଜୁଲେସନ୍ କରିଥିଲୁ 7 ବର୍ଷ ତଳେ, ବର୍ତ୍ତମାନ ସେଇଟା 3500 ଟଙ୍କା ହେବା କଥା, 35,000 ପର୍ 3,500 ଟଙ୍କା କ୍ୱିଣ୍ଟାଲ ହେବା କଥା, କିନ୍ତୁ ଦୁର୍ଭାଗ୍ୟ 3100 ଟଙ୍କା କରନ୍ତୁ, ନାହିଁ ମାମୁଠୁ କଳ ମାମୁ ଭଲ ଦିଅନ୍ତୁ, ନାଇଁ ଦେବେ, ସେମାନେ ତ ଦେବେ ବୋଲି କହିଛନ୍ତି, କମିଟି କରୁଛନ୍ତି, କ'ଣ କରୁଛନ୍ତି ଆମେ ଅପେକ୍ଷାରେ ଅଛୁ।
जदि आपणक आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।